नमस्कार दर्शक बंधु मुझ जितु जेना आप स्वागत करुच्चे बाबा तुम केमी तर नूतन अध्याय प्रति गुरुवार भाई आज आम आस पहुँचाई आठगढ़ निकटस्थ देवप्रयाग या श्री साई बाबा मंदिर तस्वीर तेरे आसतु यार मंदिर कर्मकर्ता पूजक महाशय एवं भक्त मान बुझे नवा बाबा आमर के केते बेले भी विपदरे पड़ी थी बाबा को मन पकेले बाबा को ना डाकिले एमती लगे जेमती उपाय मिली जाए तमे सबुठी अछ पाखे पाखे रही छ हमर कॉलेज अछि हमे ठाकुर को बसै छु मो पुआ बसै छी ठाकुर साईराम मु डॉक्टर रजनीकांत राय निर्देशक ढेंकानाल एकेडमी मैनेजमेंट टेक्नोलॉजी ढेंकानाल एकेडमी मेडिकल साइंस बाबा मंदिर ए अंचल किसी व्यक्ति विशेष ए अनुष्ठान समस्त छात्र छात्री तथा अनुष्ठान सदस्य फैकल्टी मेंबर स्टाफ मेंबर शुभेच्छु एवं विभिन्न अनुष्ठान सहयोगे मो बापा श्रीजुक्त रतिकांत राय उद्योगे जाति धर्म वर्ण निर्विशेष सबु लोक जमी पहुँची पारे सबु धर्मर लोक पहुँची पारे सबु जातिर लोक पहुँची पारे आंचल लोक मानी आखिर शांति समृद्धिपी महत उद्देश्य जाति उद्देश्य अंचल विकास उद्देश्य समस्त उद्देश्य यह मंदिर टी या समस्त उद्देश्य उत्सर्गीकृत करमर कौन अधिकार ना आमर कौन दान बा दक्षिणा आम कौन क्षेत्र अनुष्ठान आम मानकर आम पर पीढ़ी आम पिला माने तांको पिला पिला कहार एथरे निजर बा व्यक्तिगत बा कौनसी राइट्स नहीं एटा ए मंदिर समस्त उद्देश्य सबु लोकंकर सबु छात्र छात्री अनुष्ठान एवं समस्त सदस्य मानकर यही आम बापा आम मानकु कहिसेंती जदि आम माने साहाज्य करके अनुष्ठान टाकु परिचालना करुचु किंतु यार मालिकाना केहि नहंती बाबांका मंदिर करिवार उद्देश्य होची या जे पैतृक संपत्ति आम जितेबाला आम आरंभ कलु अनुष्ठान मो बापांकर बहुत इच्छा थिला जे प्रति गुरुवार मु हो मो बो हो आम सब मंदिर जाऊ पाखरे आठगढ़ मंदिर को जाऊ साई मंदिर को जितेबाला भुवनेश्वर काम करथली रहउथली सेठी भी गुरुवार जाए संध्या जितेबाला फोन करंती कोडे गुरुवार माने मंदिर तेणुकर मुँ घर को भी जितेबाला आसे मोप घर दीपटे सजाड़ी रखिथे मत पचारे तू मंदिर होसीचु ना जीव तेणुक किसी ना कौटी ना कौटी आम मान बाबा प्रति दुर्बलता रही बहुत गरीब मध्यवित व्यवस्था बा फैमिली रु आसिकी जदि आम कौन अचीवमेंट कर पहुँचनु बट आम समाज उद्देश्य लोकों पाखे पहुँची पारिचु एवं उद्देश्य रखीचु जे जो लोक मानकर पर्टिकुलरली बाबा मानक साई बाबा प्रति जहाँ आग्रह रही जो मानकर इच्छा रही भक्ति रही पाखे दर्शन करें पाखे सानिध्य लाभ करें उद्देश्य ये अनुष्ठान ये मंदिर आम गढ़ीचु बाबा मिराकिल बहुत किसी हूँ देखुचु वास्तव में आम जीवन में बहुत किसी कौन आसी न आसी जदि आम अनुभव किंतु जहाँ भी हो बाबा बाबा आशीर्वाद रही बाबा आम मान पर आम अनुष्ठान को आम पिला माने जो मैंने विद्या लाभ कर समस्त को आज दिन में समस्ते भल रही निरोगी रही सुस्थ रही खुशी रही आउ दिमले आम माने जो फैमिली रु बिलोंग करूचु बाबा आज आम दुई दुई मुठा खाई पारुचु भले रही पारुचु
सुस्थरे रहीचु शांति शोचु यहाँ ही बाबा अवदान अधिक किसी आशा करनी बाबा गोटे प्रार्थना करी जीवन सारा आम को एमती रखि था बड़ कर आवश्यकता ना आम जमी समय पाऊ आपण को सेवा करने सुजोग पाऊ प्रति समय बाबा चरण सहित हबु तमे सबुठी अछो पाखे पाखे रहिचो मुझे कुंजलता माझी रजनीकांत राय स्त्री आईटा हूँ आम कलेज आठ आमर गोटे मंदिरटे ये मो शुर बहुत मानने शाशु बहुत भल पाती बाबा को मंदिर को भी बहुत जी भल पाती जो बापा गोटे कहले कि ना आम मंदिर गोटे कलेज गोटे मंदिर या जोटा कि साई बाबा मंदिर आगुरी बहुत साई बाबा को भल पाए आगे भी गोटे जिनस मुझी जो कि मुझे हरई थी आगे जाए सिरिड़ी भी जाती आठ मंच भी करके बहुत भक्ति कैपाई भी मो हजबैंड सहित मुझे गुरुवार सब जाए आठ आसिक आम पूजा भी करूँ गुरुवार आँ कौन कह सी सब जानते आग आम जो भी अच्छा जो आम एत बाट पढ़ी ओम साईराम ढेकाना मैनेजमेंट और मेडिकल साइंस सदस्य भगवान का करुणा एत अधिक कह आपण मंदिर करवा पक्ष किसी उद्देश्य आम ना केवल शिक्षानुष्ठान जेहेतु जमी सका फास्ट आम घर कला ठाकुर घर करने भाई थाउ सेमती कलेज स्टार्ट कला पूर्व आम गोटे मंदिर करने भाई जो मंदिर करा आम पर्सनाल पैसा नुहे कि पर्सनाल आम बंधुबान्धव पैसा नुहे कि आम पर्सनाल प्रॉपर्टी किसी नुहे लोक मान अवदान रु कि पिला पिला मान अवदान किसी आम फैकल्टी मान अवदान किसी मान मंदिर आम कर मंदिर आम कौन भाग ना कौन दाबी मंदिर ना मंदिर मंदिर घर फास्ट घर एंट्रान्स पशिला बेलू ठाकुर मूर्ति गोटे देखे जमी मन पवित्र रहे से कलेज स्टार्टिंग रे मंदिर रही सब पाने आसला जमी ठाकुर देखे मन जहाँ भी खराब हाब चिंताधारा धरिकी आसी था बाहर कि खराब चिंताधारा नहीं जाइ बाहर को यही गोटे जगह हूँ मन पवित्र मंदिर टे दरकार सका और सन्ध्या दुई टाइम पिला प्रेयर पर मंदिर भी ना कि गोटे भल जगह ना तेणुक कलेज एंट्रेंस या ये रखीचु पाने आसवा पूर्व कि टाइम मन क्लीअर रोसी चिंताधारा कौ चिंताधारा पा मन रही साई बाबा कथा कौन कह सब तो सब गुरुवार मुझ भी जाए सब सबुदिन सकाल फास्ट आरंभ हुए मंदिर सांध हुए रात मंदिर पाखे भी तेणुक मंदिर मुख्य काम आम हो जाए मंदिर आम अवदान ना ओम श्री साईनाथाय विद्महे तत्पुरुषाय धीमहि तनो हरि प्रचोदयात् बाबा को मु बहुत भक्ति करे बाबा लगी माने मु जहाँ हरेछि ता भी पाइछि बाबा मोर बहुत विश्वास बाबा पाखे मु व्रत भी करिछि मानसिक करे मानसिक जहाँ भी करिछि मोर पूरण होइछि हृदय धीर बुझिबाकु बाबा तुमरी खबर केमिति अछ मोना स्वप्नेश्वर रळई मु रश्मिकांत रायंग वाइफ आईटा हूँ मो शुर ओ मो शाशु शशुर देशुर जा मान एमंर ईरे मु ये मंदिर प्रतिष्ठा कराई आम साई बाबा को बहुत भक्ति करूँ छोट झी बेले मुझपाड़ी सतपाड़ी गुरुवार करमी कि मानसिक नहीं कि नी कि जोबले भगवान गोटे करुणा बा महिमा अच्छी मुझे जानी कितु मु बाहा पूर्व तो जब करी पाठ पढ़ी कितु शाशु शशुर शाशुघर मानने तांकर माने प्रचेषा जो मुझे जो भी चाकरी करेपड़ा तालवरकट इटिकार बासिंदा बाबा को बहुत भल पाए आगु पूजा करे भक्ति करे बाबा को भल पाए बहुत
ବାବା ବହୁତ ଦେଖିଛି ଆଗରୁ ଟିଭିରେ ବାବାଙ୍କୁ ବିଶ୍ୱାସ କରେ ସେ ଆସିନାହାନ୍ତି ମୋର ଏମିତି ଅନୁଭୂତି ହେଇଛି କିଛି ବାବା ଆସନ୍ତି ଦେଖିଛି ଏତିକି ଆଉ ପ୍ରଣାମ କରୁଛି ବାବାଙ୍କୁ ସବୁବେଳେ ମୋ ଉପରେ କୃପା କରିଥାନ୍ତୁ କୃପା ବର୍ଷା କରନ୍ତୁ ଯେମିତି ଯେଉଁ ବାଟରେ ଅଛି ସେତିକିରେ ରହେ ମୋ ପିଲା ସ୍ୱାମୀ ସବୁ ପରିବାର ସାରା ବିଶ୍ୱଙ୍କୁ ବାବା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏତିକି ମୋର କୃପା କହିବାର ଓମ୍ ଶ୍ରୀ ସାଇନାଥାୟ ନମଃ ହଁ ବାବାଙ୍କ ବିଷୟରେ ମୁଁ କ'ଣ କହିବି ବାବାଙ୍କୁ ମୁଁ ତ ବହୁତ ମାନେ ମୁଁ ଯେବେ ବାହା ହୋଇନଥିଲି ସେତେବେଳେ ହିଁ ମୁଁ ମନ୍ଦିର ଯାଏ ପ୍ରତ୍ୟେକ ଗୁରୁବାର ଯାଏ ଆଉ ଭାବିଥିଲି ଯେ ଶ୍ୱଶୁର ଘରେ ମୁଁ ଯାଇପାରିବି କି ନାହିଁ ଯେଉଁ ଦିନ ହିଁ ବାହାଘର ହୋଇଥିଲା ତା ଦୁଇ ଦିନ ପରେ ହିଁ ଏଇଠି ବାବା ପ୍ରତିଷ୍ଠା ହୋଇଥିଲା ତ ମୋତେ ସେଇଟା ଖୁସି ଲାଗିଲା ମୁଁ ଭାବିଥିଲି ଆସିପାରିବି ବୋଲି ଆସିଥିଲି ସେଇଟା ଭଲ ଲାଗିଲା ଆଉ ବାବାଙ୍କ ତ ବହୁତ ଅନୁଭୂତି ଅଛି ଦୁଇଟି ପଦ କଥା କହିବି ବାବା ସବୁବେଳେ କହନ୍ତି ଶ୍ରଦ୍ଧା ଆଉ ସବୁରି ଶ୍ରଦ୍ଧା ବିଶ୍ୱାସ ସବୁରି ଧୈର୍ଯ୍ୟ ତେଣୁକରି ଶ୍ରଦ୍ଧା ସବୁରି ସବୁବେଳେ ରହିବା ଦରକାର ସବୁ କଥାରେ ତ ବାବାଙ୍କଠୁ ମୁଁ ସେଇ ଦୁଇଟି ପଦ ହିଁ ଶିଖିଛି ଶ୍ରଦ୍ଧା ସବୁରି ଆଉ ତାଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ ତାଙ୍କ ପ୍ରତି ଯାହା ବି କହିବି ସେଇଟା କମ୍ ହିଁ ହେବ ଯାହା ଯେଉଁଠି ଆଜି ମୁଁ ଅଛି ତାଙ୍କରି ପାଇଁ ହିଁ ଅଛି ଆଉ ତାଙ୍କର ମୁଁ ବ୍ରତ ବି କରିଛି ଶିରିଡ଼ି ସାଇ ମନ୍ଦିର ବି ଯାଇଛି ବହୁତ ସାରା ଅନୁଭୂତି ମୋର ତାଙ୍କ ପୂରଣ ବି ହେଇଛି ବ୍ରତ ବି ମୁଁ କରିଛି ଯାହା ବି କରିଛି ଆଜି ଯାଇ ସେ ମାଗିଛନ୍ତି ମୋ ହଜବେଣ୍ଡଙ୍କ ପାଇଁ ଜବ୍ ପାଇଁ ବି ମୁଁ ମାଗିଥିଲି ସେ ମୋତେ ଦେଇଛନ୍ତି ଆଜି ଯାଇ ସେମିତି କିଛି ନାହିଁ ଯେ ସେ ମୋତେ ଦେଇନାହାନ୍ତି ଆଉ ଏତିକି କହିବି ବାବାଙ୍କ ଉପରେ ବିଶ୍ୱାସ ମୋର ରହିଛି ଆଉ ରହିବ ମଧ୍ୟ ବାବା ତମେ କେମିତି ଅଛ ବାବା ତମେ କେମିତି ଅଛ ମୋ ନାଁ ମଞ୍ଜୁରାଣୀ ତରେଇ ମୁଁ ଏଇ ଗାଁ ଦେଇପଡ଼ା ତାଳବ୍ରକଟର ଝିଅ ଏ ଯିଏ ମନ୍ଦିରଟି କରିଛନ୍ତି ମୋ ବଡ଼ ଭାଇ ରତିକାନ୍ତ ତରେଇ ରଜନୀକାନ୍ତ ତରେଇ ହେଲେ ମୋ ପୁତୁରା ବଡ଼ ପୁତୁରା ତେଣୁ ଆଜି ଯେଉଁଠି ବି ମୁଁ ଆଜି ଯେମିତି ବି ଆଜି ଏଠିକି ଆସିପାରିଛି ମୁଁ ବହୁତ ଆଗରୁ ପୂଜା କରେ ମୁଁ ଓଷା ବି କରିଛି ଉପାସ କରିଛି ଆଠଗଡ଼ ଯାଇକି ମୁଁ ଉପାସ କରିଛି ପାଞ୍ଚପଟି କରିଛି ଘରେ କରିଛି ମଧ୍ୟ ମନ୍ଦିର ଯାଇ କରିଛି ତେଣୁ ମୁଁ ଶାଶୁ ଘରେ ଗଲେ ବି ମୁଁ କେଉଁଠି ମନ୍ଦିର ଟିକେ ଯାଇପାରେନି ବାପା ଘରୁ ଆସିଲେ ହିଁ ମନ୍ଦିରକୁ ଆସୁଛି ଆଜି ବାବାଙ୍କ ଯୋଗୁଁ ମୁଁ ଆଜି ମୋ ପୁଅ ଝିଅ ଦୁଇ ଜଣଙ୍କୁ ପାଇଛି ମୋ ପୁଅ ପ୍ଲସ୍ ଟୁ ସେକେଣ୍ଡରେ ପଢ଼ୁଛି ବାବାଙ୍କ ଦ୍ୱାରା ଯଦି ମୋ ପୁଅ ଆଜି କିଛି କହୁଛି ଚାକିରି ବାକିରି କର ହେଲେ ତାହେଲେ ମୁଁ ଆହୁରି ବାବାଙ୍କ ମାନସିକୁ ମୁଁ ପୂରଣ କରିବି ଓମ୍ ସାଇରାମ ପ୍ରଣାମ ଏଇଟା ହେଉଛି ମୋ ଶାଶୁଘର ଦେହପଡ଼ା ଆଉ ମୋ ସ୍ୱାମୀଙ୍କ ନାମ ହେଉଛି ରମାକାନ୍ତ ତରାଇ ମୁଁ ହେଉଛି ମାମା ତରାଇ ଆଉ ଏମାନେ ହେଉଛନ୍ତି ମୋ ଯା ଦେଢ଼ଶୁର ଆଉ ଯେଉଁ ରଜନୀକାନ୍ତ ତରାଇ ହେଉଛନ୍ତି ମୋ ପୁତୁରା ବାବାଙ୍କ ମହିମା ବହୁତ ଇଏ ଆଉ ଆମେ ପ୍ରତି ଗୁରୁବାର ଆସୁଛୁ ବାବାଙ୍କୁ ପୂଜାପୂଜି କରି ଦର୍ଶନ କରି ଯାଉଛୁ ମୁଁ ବିଶ୍ୱଜିତ ପଣ୍ଡା ଯେଉଁ ଢେଙ୍କାନାଳ ସ୍ଥିତ ତାଳବରକୋଟରେ ଅବସ୍ଥିତ ଥିବା ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସର ଫାକଲ୍ଟି ଜାତିରେ ବ୍ରାହ୍ମଣ ହୋଇପାରେ ସତ କିନ୍ତୁ ଠାକୁରଙ୍କ ପ୍ରତି ଯାହା ବି ମନର ଭାବନା ଥାଏ ମାନେ ଆକ୍ଚୁଆଲି ମୁଁ ଆସିକି କଲେଜରେ ରହିବା ଦିନଠୁ ଯେବେଠୁ ମନ୍ଦିର ହେଲାଣି ମନ୍ଦିର ହେବା ପୂର୍ବରୁ ମୁଁ ଆସିକି ରହିଲିଣି ମୁଁ ଆସିଲା ପରେ ହିଁ ମନ୍ଦିର ତିଆରି ହେଇଛି ତ ଆସିବା ପୂର୍ବରୁ ମାନେ ବହୁତ କିଛି ଅନୁଭୂତି ତ କହିଲେ ଅତ୍ୟୁକ୍ତି ହେବନି ଯେତେବେଳେ କେହି ନଥାନ୍ତି ରାତିରେ ଏକାଠି ଥିବା ସମୟରେ ଯେତେବେଳେ ବି ମାନେ ଗୋଟେ ନେଗେଟିଭ୍ ଏନର୍ଜି ଯେତେବେଳେ ଫିଲ୍ ହୁଏ ତ ମାନେ ସେତେବେଳେ ଗୋଟେ ପଜିଟିଭ୍ ଭାଇବ୍କୁ ଫିଲ୍ କରିବା ପାଇଁ ଆକ୍ଚୁଆଲି କିଛି ଜାଗା ନଥିଲା ଏଇଠି ତ ତା'ପରେ ଯେତେବେଳେ ମନ୍ଦିର ତିଆରି ହେଲା ଯେତେବେଳେ ବି ଏକା ଏକା ମାନେ ଲାଗେ ମନ୍ଦିର ପ୍ରାଙ୍ଗଣରେ ଆସି ବସିଲେ ବହୁତ ଖୁସି ଲାଗେ ମାନେ ନିଜର ତାଙ୍କୁ ଠାକୁରଙ୍କୁ କ'ଣ ବା ଜଣାଇବାକୁ ପଡ଼ିବ ସେ ତ ଭଗତ ବତ୍ସଳ ଭଗବାନ ପ୍ରଭୁ ତାଙ୍କୁ ତ ସବୁ ଜଣା ତ ନୀତିଗ୍ରନ୍ଥ ହିସାବରେ ଦେଖିବାକୁ ଗଲେ ସକାଳେ ସକାଳେ ମଙ୍ଗଳ ଆଳତୀ କରାଯାଏ ତ ସାଧାରଣତଃ ଗୁରୁବାର ଦିନଟି ଭକ୍ତଙ୍କ ଅଧିକ ଭିଡ଼ ରହେ ତ ଯାହାର ଯେମିତି ମନୋବାଞ୍ଛା ଥାଏ ସେମାନେ ଆସିକି ଠାକୁର ପାଖରେ ଯେମିତି ପୂଜା କରିବା କଥା କରନ୍ତି ତ ମଙ୍ଗଳ ଆଳତୀ ପରେ ସମସ୍ତେ ଆଳତୀ ପାଇକି ଯାଆନ୍ତି ତ କଲେଜରେ ଥିବା ପିଲାମାନେ ନିଜର ମାନେ ଆକ୍ଚୁଆଲି କ'ଣ କଲେଜରେ ଯେଉଁ ପିଲାମାନେ ରହନ୍ତି ଦେଖନ୍ତୁ ଆଜ୍ଞା ସମସ୍ତ ଜାଗାରେ ଆମେ ଯେତେବେଳେ ପଶୁ ମାନେ ଗୋଟେ ପୁଣ୍ୟ କାର୍ଯ୍ୟ ବା କିଛି ଗୋଟେ କରିବା ପାଇଁ ଗୋଟେ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ଆରମ୍ଭ କରିଥାଉ ସେମିତି ଏଠାରେ ବି ଯେତେବେଳେ ପିଲାମାନେ ଏକ୍ଜାମ୍ ହେଉ କି ଗୋଟେ ବାହାରକୁ ଯାଆନ୍ତୁ କି ଘରକୁ ଆସନ୍ତୁ ଯାଆନ୍ତୁ ଯିବାବେଳେ ଯେହେତୁ କଲେଜ ଭିତରକୁ ଏଣ୍ଟ୍ରି କଲାବେଳେ ହିଁ ଦକ୍ଷିଣ ପାର୍ଶ୍ୱରେ ବାବାଙ୍କ ମନ୍ଦିର ଅବସ୍ଥିତ ତେଣୁ ତାଙ୍କଠୁ ଆଶୀର୍ବାଦ ନେଇ ଜୁହାରିକି ସେଗୁଡ଼ା ଯିବା ଆସିବା କରନ୍ତି ଆଉ ଠାକୁରଙ୍କୁ ସେ ଗୋଟିଏ ହିଁ ପ୍ରାର୍ଥନା ବା ଅନୁରୋଧ ସମସ୍ତଙ୍କୁ ଘଣ୍ଟ ଗୋଡ଼ାଇ ରଖିଥାନ୍ତି ଜାଣିଛି ମୁଁ ତୁମେ ସଞ୍ଜ ତୁମେ ପୁଣି ସକାଳ ତୁମ ଇଙ୍ଗିତରେ ଚାଲେ ଏ ସଂ
ସଂସାର ସକଳ ସାଇରାମ ମନା ପୂଜାରାଣୀ ସ୍ୱାଇଁ ଢେଙ୍କାନାଳ ଏକାଡେମୀ ମେଡ଼ିକାଲ ସାଇନ୍ସର ବିଏସ୍ସି ନର୍ସିଂର ଫାଷ୍ଟ ଇୟର ଷ୍ଟୁଡେଣ୍ଟ ଏହି କଲେଜଟି ଆଠ ତାଳବରକୋଟରେ ଗୋଟିଏ ବାବାଙ୍କ ମନ୍ଦିର ତିଆରି ହୋଇଛି ସେହି ମନ୍ଦିର ଶିକ୍ଷା କ୍ଷେତ୍ରରେ ତ ଆଧ୍ୟାତ୍ମିକତା ରହିବା ନିହାତି ଅଧିକା ତ ଆମ ପାଇଁ ଆମେ ଯେତେବେଳେ ସକାଳୁ ଉଠି ଆସି ପ୍ରେୟାର କରୁଛୁ ଯେତେ ମନ ଦୁଃଖ କଷ୍ଟ ଥିଲେ ମଧ୍ୟ ଏହି ମନ୍ଦିର ବାବାଙ୍କ ପାଖକୁ ଆସିକି ପ୍ରେୟାର କଲେ ଆମମାନଙ୍କୁ ଶାନ୍ତି ମିଳିଥାଏ ପରୀକ୍ଷା ଦେଇତେ ଗଲାବେଳେ କି କୌଣସି କିଛି ଗଲାବେଳେ ଠାକୁରଙ୍କୁ ବାବାଙ୍କୁ ମୁଣ୍ଡିଆ ମାରିକି ଗଲେ ଆମର ବହୁତ ଭଲ ହୋଇଥାଏ ଛୁଆଟି ବେଳରୁ ମୁଁ ବାବାଙ୍କୁ ବହୁତ ଭକ୍ତି କରେ ଯେତେ କିଛି ଯାହା ହେଲେ ବି ବାବାଙ୍କୁ ଡାକେ ଯାହା ବି ଫଳ ମିଳିଥାଏ ବହୁତ ଭଲ ମିଳିଥାଏ ଆଉ ଯେପରି ଗୋଟେ ଛୁଆକୁ ଆମେ ଲାଳନ ପାଳନ କରିଥାଉ ସେହିଭଳି ବାବା ଜଣେ ତାଙ୍କୁ ସେହିଭଳି ଛୋଟ ଛୁଆକୁ ଯେପରି ଲାଳନ ପାଳନ କରିଥାଉ ସେହିପରି ବାବାଙ୍କୁ ବି ମଧ୍ୟ ଆମେ ବହୁତ ସ୍ନେହରେ ଓ ଭଲ ପାଇବା ଦେଇଥାଉ ଆଉ ସକାଳୁ ଉଠି ତାଙ୍କର ବହୁତ ପୂଜା ଅର୍ଚ୍ଚନା ହୋଇଥାଏ ଓମ୍ ସାଇରାମ ମୁଁ ସ୍ୱପ୍ନା ପ୍ରଧାନ ତାଳବରକୋଟରେ ଆମର ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା କରାଯାଇଛି ମୁଁ ବାପାଙ୍କର ଗୋଟେ ଛୋଟ ଭକ୍ତ ମୁଁ ଯେତେବେଳେ ବି କୌଣସି ଅସୁବିଧାରେ ଥାଏ କି ମୋତେ କିଛି ଦୁଃଖ କଷ୍ଟ ହୁଏ ବାପାଙ୍କ ନାଁ ଧରିଲେ କି ବାପାଙ୍କ ବିଷୟରେ କିଛି ଭାବିଲେ ମୋ ମନକୁ ଶାନ୍ତି ମିଳେ ମୁଁ କେତେବେଳେ ବି ବିପଦରେ ପଡ଼ିଥିବି ବାପାଙ୍କୁ ମନେ ପକାଇଲେ ବାପାଙ୍କ ନାଁ ଡାକିଲେ ଏମିତି ଲାଗେ ଯେମିତି ଉପାୟ ମିଳିଯାଏ ଯେମିତି ମୋତେ ବାଟ ଦେଖାଯାଏ ଆଗକୁ ଯିବାର ବାଟ ଯେତେବେଳେ ମୁଁ ଗୋଟେ ହାରିଗଲା ଭଳିଆ ଲାଗେ କି ହଁ ମୁଁ ଆଗକୁ ଯାଇପାରୁନି କି ମୋତେ ଦୁଃଖ କଷ୍ଟ ହୁଏ ସେତେବେଳେ ମୋ ବାବାଙ୍କୁ ଡାକିଲେ ଯେମିତି ମୋତେ ବାଟ ମିଳିଯାଏ ମୁଁ ସୌମ୍ୟରଞ୍ଜନ ପରିଡ଼ା ଢେଙ୍କାନାଳ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ଲେକ୍ଚରର୍ ଭାବେ ଏଠାରେ କାମ କରୁଛି ଏଠି ଆମର ମନ୍ଦିର ଉପସ୍ଥାପନ ହେବାଠାରୁ ମୁଁ ଏଠି ଥିଲି ମନ୍ଦିର ଆରମ୍ଭରୁ ଶେଷ ଯାଏ ପୁରା ପୂଜା ଅର୍ଚ୍ଚନା ସବୁଥିରେ ମୁଁ ଭାଗ ନେଇକି ମନ୍ଦିର ଠାକୁରଙ୍କୁ ଉଠାଇବା ଠାରୁ ଆରମ୍ଭ କରି ଠାକୁରଙ୍କ ମୁଣ୍ଡି ମାରିବା ଯାଏ ସବୁଥିରେ ଭାଗ ନେଇଥିଲି ବହୁତ ଭଲ ଲାଗିଲା ସବୁବେଳେ ସନ୍ଧ୍ୟାବେଳେ ଆମେ ଏଠି ଆସି ବସିକି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ ପିଲାମାନେ ବି ଆମର ପ୍ରାର୍ଥନା କରନ୍ତି ସନ୍ଧ୍ୟାବେଳେ ସକାଳେ ବି ପୂଜା କରନ୍ତି ବହୁତ ଭଲ ଲାଗେ ବହୁତ ପରିବେଶଟା ଭଲ ସବୁବେଳେ ସନ୍ଧ୍ୟାବେଳେ ଆମେ ବସୁ ସକାଳେ ବି ବସୁ ଦିନବେଳା ବି ଭଲ ବହୁତ ବଢ଼ିଆ ଲାଗେ ମାନେ ମନ୍ଦିରଟା ହେଉଛି ଗୋଟେ ଅନୁଷ୍ଠାନ ଯେଉଁଠିକି ଆମେ କ'ଣ କରେ ନା ସମସ୍ତେ ଆସନ୍ତି ନିଜର ଦୁଃଖ ଯନ୍ତ୍ରଣା ସବୁ ଡିପ୍ରେସନ୍ ଏଗୁଡ଼ାକ ସବୁ ଦୂରେଇ ଦେବାକୁ ଭଗବାନଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରନ୍ତି ସେଥିପାଇଁ ସମସ୍ତଙ୍କର ଦୁଃଖ ଦୂର ସବୁ ହୋଇଯାଏ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି ଓମ୍ ସାଇନାଥାୟ ନମଃ ମୋ ନାଁ ସୌମ୍ୟରଞ୍ଜନ ନାୟକ ମୁଁ ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସର ଫାକଲ୍ଟି ଅଛି ତ ସମସ୍ତେ ଜାଣିଛନ୍ତି ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକତା ରହିବା ନିହାତି ଜରୁରୀ ତେଣୁ ଆମର ଚେୟାରମ୍ୟାନ୍ ସାର୍ ଏବଂ ଆମର ଫ୍ୟାକଲ୍ଟିମାନେ ଏବଂ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହି ସୁନ୍ଦର ମନ୍ଦିରଟି ପ୍ରତିଷ୍ଠା ହୋଇପାରିଛି ଏବଂ ଏହି ଆମର କଲେଜ କ୍ୟାମ୍ପସ୍ ଭିତରେ ମନ୍ଦିରଟି ପ୍ରତିଷ୍ଠା ହେବା ଯୋଗୁଁ ଆମର ନିହାତି ସମସ୍ତଙ୍କ ମନରେ ଗୋଟେ ନିହାତି ପଜିଟିଭ୍ ଆଧ୍ୟାତ୍ମିକତା ଭାବନା ସୃଷ୍ଟି ହେଉଛି ଏବଂ ପିଲାମାନେ ବି ଏଥିରୁ ବହୁତ ଉପକାରିତା ଲାଭ କରୁଛନ୍ତି ସନ୍ଧ୍ୟାବେଳେ ଆସି ଏଠି ପ୍ରାର୍ଥନା କରିବା ହେବା ହେଉ ଏବଂ ସକାଳେ ଆସି ବାବାଙ୍କର ଦର୍ଶନ କରିବା ହେଉ ବହୁତ ସୁବିଧାର ଉପଲବ୍ଧି ପାଇପାରୁଛନ୍ତି ଏବଂ ଏଠାରେ ସ୍ଥାନୀୟ ବାସିନ୍ଦାମାନେ ବି ଗୁରୁବାର ସବୁବେଳେ ଏଠି ଆସନ୍ତି ଏବଂ ବହୁତ ଭିଡ଼ ଲାଗେ ଦର୍ଶନ ପାଇଁ ଆଉ ମୁଁ ଏଠି ପ୍ରତ୍ୟେକ ଦିନ ଆସେ ପ୍ରତ୍ୟେକ ଦିନ ବାବାଙ୍କ ଆଶୀର୍ବାଦ ଗ୍ରହଣ କରି ମୋର କର୍ମମୟ ଜୀବନ ଆରମ୍ଭ କରେ ତେଣୁ ମୁଁ ସଦାବେଳେ ବାବାଙ୍କ ସଦାସର୍ବଦା ବାବାଙ୍କ ପାଖରେ କୃତଜ୍ଞ ରହିବି ଏବଂ ରହିଛି ଏବଂ କର୍ମ ପାଇଁ ପ୍ରତିବଦ୍ଧ ମୋ ନାଁ ରତିକାନ୍ତ ତଡ଼େଇ ପିତା ନାଁ ରାଧାନାଥ ତଡ଼େଇ ଗ୍ରାମ ତାଳକୋଟ ନିଜ ପ୍ରପର ଗାଁ ହେଲା ଜୟପୁରା ଓମ୍ ସାଇ ନାଥ ମୋର ବଡ଼ ପୁଅ କଲେଜ କରିଥିବାରୁ ଆମେ ପିତାମାତା ଠାକୁର ବସିବାକୁ ମନସ୍ଥ କଲେ ମୋର ସ୍ତ୍ରୀ ମୀନା କୁମାର ତଡ଼େଇ ସାଇରାମ ଭକ୍ତ ତେଣୁ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ମନ୍ଦିରଟି କରିଅଛୁ ଏବଂ
ଛୁଟିଆ ଭିତରେ କୌଣସି ଦେବାଦେବୀ ମନ୍ଦିର ନଥିବା ଯୋଗୁଁ ପିଲାମାନେ ପଢ଼ିଲା ପରେ ସେମାନେ ଠାକୁର ପୂଜାପୂଜି କରିବା ପାଇଁ ଏଇଠାରୁ 2 କିଲୋମିଟର ବାଟ ଯିବାକୁ ପଡ଼ୁଥିଲା। ତେଣୁ ସେମାନେ ପୂଜା କରିବେ ଏବଂ ତାଙ୍କର ଆତ୍ମା ପୂଜାରେ କରି ଶାନ୍ତି ହେବ ବୋଲି ଏଇ ମନ୍ଦିରଟି ନିର୍ମାଣ କଲୁ। ଆଉ ଏ ପାଖରେ ସାଇବାବା ମନ୍ଦିର ନଥିବାରୁ ବେଶୀ ଆଗ୍ରହ ହେଲା ଏଇ ମନ୍ଦିର କରିବା ପାଇଁ। ଆଉ ପ୍ରତି ଗୁରୁବାରରେ ଠାକୁରଙ୍କ ଭୋଗ ହୁଏ ଏବଂ ବାହାର ଲୋକ ବି ଏଠି ଆସିକି ପୂଜାପୂଜି କରନ୍ତି। ଆଉ ଏଇ ଠାକୁର କଲା ଦିନ ଆମ ନିଜରକୁ ଟିକେ ଆତ୍ମା ଶାନ୍ତି ହେଉଛି, ପିଲାମାନେ ଖୁସି ଅନୁଭବ କରୁଛନ୍ତି ଏବଂ ମନରେ ଯେଉଁ କ୍ଳାନ୍ତି ଥାଏ ତାହା ବି ଦିନକୁ ଦିନ ଦୂର ହୋଇଯାଉ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଧାରାବାହିକ ବାବା ତୁମେ କେମିତି ଅଛ ଭଲ ଲାଗୁଛି, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ। बाबा तमे केमिति अछ, बाबा तमे केमिति अछ, केमिति अछ, केमिति अछ, केमिति अछ, केमिति अछ।